ଦଶମିକ ସଂଖ୍ୟାକୁ ବର୍ତ୍ତମାନ ଆମେ ସେ ଭଗ୍ନ ସଂଖ୍ୟାରେ ପରିଣତ କରିବା, କିନ୍ତୁ ଏଇଟା ଗୋଟେ ନୂଆ ଉପାୟରେ ଆମେ ସମାଧାନ କରିବା। ଯେ ତୁମକୁ ଦେଇଥିବ କୋଶ୍ଚିନ୍ରେ 12.98, ଆକୁ ତୁମେ କନଭର୍ଟ କର ବା ଆକୁ ପରିଣତ କର ତୁମେ ଭଗ୍ନ ସଂଖ୍ୟାରେ। ତୁମେ ଏଇଟା କେମିତି କରିବ ଦେଖ, 12.98ରେ 12 ପାର୍ଟ ଆଉ ତୁମର କ'ଣ ପିଓର ଇଣ୍ଟିଜର, ମାନେ କ'ଣ ତୁମର ପୂର୍ଣ୍ଣ ସଂଖ୍ୟା, କିନ୍ତୁ ଏଇ ପାର୍ଟଟା ହେଲା କ'ଣ ତୁମର 0.98। ତାହେଲେ ତୁମେ ଆକୁ ଲେଖିପାରିବ କେଉଁଭଳି ଭାବରେ ଲେଖିପାରିବା, 12 + 12 + 0.98 ଲେଖିପାରିବା ଆମେ ଏଇଟାକୁ। ତାହେଲେ ଏଇଟାକୁ ଆମେ କେଉଁଭଳି ଲେଖିପାରିବା, ତାହେଲେ 12 + 0.98। ତାହେଲେ ଦେଖ ତୁମେ ଜାଣିଛ ଏଇଟା ଏଇଟା କ'ଣ କର, ଏଇଟା ହେଉଛି ତୁମର ଦଶାଂଶ ଘର, ଏଇଟା ହେଉଛି ତୁମର ଶତାଂଶ। ତାହେଲେ ଦଶାଂଶ ମାନେ କ'ଣ, 1/10, ତାହେଲେ ଏଇଟା କେ ଲେଖିପାରିବା, 9/10 ଲେଖିପାରିବା। ଏଇଟା ହେଲା ତୁମର ଶତାଂଶ ଘର, ଶତାଂଶ ମାନେ କେତେ, 100, ଆଉ 1/100 ଆସିଗଲା। ତାହେଲେ ତୁମେ ଲେଖିପାରିଲ ଏଇଟା। ତାହେଲେ ଦେଖ ତୁମେ ଏଇ ପାର୍ଟଟାକୁ ଦେଖ, ଏଇ ଯେଉଁ ପାର୍ଶ୍ୱଟି ଅଛି ଏଇଟା ତୁମର ପୂର୍ଣ୍ଣ ସଂଖ୍ୟା ଅଛି, କିନ୍ତୁ ଏଇ ଏଇ ପାଖଟି ଏଇ ପାର୍ଶ୍ୱଟି କ'ଣ ଅଛି ତୁମର ଭଗ୍ନ ସଂଖ୍ୟା ଅଛି। ତାହେଲେ ଏଇ ଭଗ୍ନ ସଂଖ୍ୟାକୁ ତୁମେ ସମାଧାନ କରିଦିଅ ପ୍ରଥମେ। ଆଉ କେମିତି କରିବା ଦେଖ, ତଳେ କେତେ ଅଛି, 100 ଅଛି, ଏଠି 10 ଅଛି। ଯଦି ଉପରେ ମୁଁ 0 × 10 ଗୁଣିଲି, ତାହେଲେ ଉପରେ 90 ହେଇଗଲା, ତଳେ ମଧ୍ୟ ସେ 100 ହେଇଗଲା। ଏଇଟା କେତେ ହେଇଗଲା, 8/100। ତାହେଲେ ଏଇଟା କେତେ ଲେଖିପାରିବା, ତାହେଲେ ଏଇଟା ମିଶାଇ ଦେଲେ କେତେ ହେଇଯିବ, ଏଲସିଏମ୍ ନେଇଯିବା, ତାହେଲେ 90 + 8 କେତେ ହେଇଗଲା, 98। ବୁଝିପାରିଲ? ତାହେଲେ ଏଇଟାକୁ ବର୍ତ୍ତମାନ ଆମେ କେତେ ଲେଖିପାରିବା, ଏଇଟା ଲେଖିପାରିବା 12 + 98/100 ଏମିତି ଲେଖିପାରିବା, କିମ୍ବା ଏଇଟାକୁ ଆମେ ଏମିତି ଲେଖିପାରିବା 12.98/100। ତାହେଲେ ଏଇଟାକୁ ସମାଧାନ କର, ଏହାକୁ ବର୍ତ୍ତମାନ 2ରେ କାଟିଦିଅ, ତାହେଲେ ଏହାକୁ 2ରେ ହରିଦିଅ। 2ରେ ହେଲେ କେତେ ହେଉଛି, 2 × 4 = 8, 2 × 9 = 18, ତାହେଲେ ଏଇ 2ଟା ହେଲେ କେତେ ହେଇଯିବ, 50। ତାହେଲେ କେତେ ପାଇଲ ତୁମେ, ତୁମେ ପାଇଲ 12.49/50। ତାହେଲେ ବୁଝିପାରିଲ ଏ ସଂଖ୍ୟାଟାକୁ ତୁମେ, ଏଇଟାକୁ ମିଶ୍ର ଭଗ୍ନାଂଶ ବୋଲି କହନ୍ତି। ସେଭଳି ଭାବରେ ତୁମେ ଗୋଟେ କୋଶ୍ଚିନ୍ ଦେଉଛି ତୁମେ, ତୁମେ ଏଇଟା ତୁମେ ନିଜେ ଲେଖ, ଦଶମିକ ସଂଖ୍ୟାଟାକୁ ତୁମେ ଭଗ୍ନ ସଂଖ୍ୟା ପରିଣତ କରିକି ଲେଖ। କୋଶ୍ଚିନ୍ ହେଲା କେତେ, 23.555। ଏଇଟାକୁ ତୁମେ କ'ଣ କରିବ, ଦଶମିକ ସଂଖ୍ୟାଟାକୁ ମିଶ୍ର ଭଗ୍ନାଂଶରେ ପରିଣତ କରିକି ଏ ବାକ୍ସ ମଧ୍ୟରେ ଲେଖ, ଯେମିତି ତୁମେ ପୂର୍ବଟି କରିଥିଲ ଏଇଟା ମଧ୍ୟ ସେମିତି କରିବ। ପ୍ରଥମେ ଦେଖ ତାହେଲେ କେମିତି ଲେଖିବ, ଏଲା ହେଲା କେତେ, 23 ଜାଣିଛ, 23 ରହିଲା। ତାହେଲେ ତୁମର ଏଇଟା କ'ଣ ହେଉଛି, ତୁମର ଏଇଟା ହେଲା ତୁମର ଦଶମିକରେ ଅଛି। ତାହେଲେ ଦଶମିକ ହେଲେ କେତେ ହେଇଯିବ, 0.55। ଏଇଟା ହେଲା କେତେ, 23। ଏଇଟା ହେଇଯିବ କେତେ, ତାହେଲେ ଏଇ ପାର୍ଟଟା କେତେ ହେଇଗଲା, 5/10। ତାହେଲେ ଏଇଟା କେତେ ହେଇଯିବ ତୁମର, ଏଇଟା ହେଇଯିବ କେତେ ନା, 5/100। ଏବଂ ଏ ପାର୍ଟଟା କେତେ ହେଇଯିବ ତୁମର, ଏ ପାର୍ଟଟା ହେଇଗଲା ତୁମର 5/1000। କ'ଣ ପାଇଁ, ଏଇଟା ଏଇଟା ହେଲା ଦଶାଂଶ, ଏଇଟା ଶତାଂଶ, ଏଇଟା ହେଲା ସହସ୍ରାଂଶ। ଦେଖ ତୁମେ ଜାଣିଛ ଏ ପାର୍ଟଟା ପୂର୍ଣ୍ଣ ସଂଖ୍ୟା, କିନ୍ତୁ ତୁମକୁ ଏଇ ପାର୍ଟଟା ହିଁ ସମାଧାନ କରିବା ଅଛି, ଏଇ ପାର୍ଶ୍ୱ ଏଇ ତିନୋଟିକୁ। ତାହେଲେ ତୁମେ କ'ଣ କରିବ, ପ୍ରଥମେ ମୁଁ ଏଇ ତିନିଟାକୁ ସମାଧାନ କରୁଛି। ପ୍ରଥମେ ଦେଖ ତଳେ କେତେ ଅଛି, 1000 ଅଛି, ତାହେଲେ ଟିକେ ତଳେ ଗୋଟେ 0 ଅଛି। ଯଦି ମୁଁ ଏଠି 100 ଗୁଣନ କରିଦେବି, ଏଠି 100 ଗୁଣିଦେଲି, ତଳ କେତେ ହେଇଗଲା, 10000। ଏଠି କ'ଣ କରିବି, ଏଠି ମୁଁ ଗୋଟେ 0 ମାନେ 10 ଗୁଣନ କରିଦେଲି, 10 ହେଲା, ତଳଟା କେତେ ହେଇଗଲା, 10000। ଏଠି ତ ଅଛି ତୁମର ତଳେ 1000, ଓକେ। ତାହେଲେ ବର୍ତ୍ତମାନ ଦେଖ ଏଇଟା କେତେ ହେଇଗଲା, ଏଇଟା ହେଇଗଲା ତୁମର 500 ହେଇଗଲା, ଏଇଟା 500ରେ 50ରେ 5, ତାହେଲେ କେତେ ହେଇଯିବ, ବର୍ତ୍ତମାନ ଏଲସିଏମ୍ ନେଇଯାଅ, ଏଇଟା କେତେ ହେଇଗଲା 1000ରେ 50 + 50, ତାହେଲେ କେତେ ହେଇଯିବ, ଏଇଟା 555। ତିନିଟାକୁ ମିଶାଇ ଦିଅ, ଏଠି 500 ଅଛି, 50ରେ 555। ତାହେଲେ ଏଇଟାକୁ ଆମେ କେତେ ଲେଖିପାରିବା, 23 + 5 + 5 / 1000, ଓକେ। ତାହେଲେ ଦେଖ ଏଇଟାକୁ ଆମେ କେମିତି ଲେଖିପାରିବା, ଏଇଟାକୁ ମିଶ୍ର ଭଗ୍ନାଂଶରେ ପରିଣତ କଲେ ଆମେ ଏଇଭଳି ଲେଖିପାରିବା, 1000। ତାହେଲେ ଦେଖ ବର୍ତ୍ତମାନ ଏଇଟାକୁ ଆମେ କେତେରେ କାଟିବା, 5ରେ କାଟିବା, 5ରେ କାଟିବା, 1 1 1, 5×5, ତାହେଲେ 5×5 × 10, ତାହେଲେ 200 ହେଉଛି କଲ କେତେ ହେଲା, 23 କେତେ ହେଇଗଲା। ତାହେଲେ ଏଇଟା ହେଲା ତୁମର ମିଶ୍ର ଭଗ୍ନାଂଶରେ ତୁମେ ଏଇଟାକୁ ପରିଣତ କରିଦେଲ।